ଆଜି ଆମର ଆଜ୍ଞା ସେ ଆମର NH-55ରେ ଜେରେଂ ଦେଉରସାହି ପଞ୍ଚାୟତର 85ଟି ପଳେଇ ଯାଇଛି, ତେଣୁ ତା'ର ସେଠୁ ଅଧା ଘର ଭାଙ୍ଗିଗଲାଣି, ତେଣୁ ସେଠି ସମସ୍ତେ ଯିବା ଆସିବା ପାଇଁ ସୁରକ୍ଷିତ ମଣୁନୁ। ତେଣୁ ଆମେ ଚାହୁଁଛୁ ଆମ ଜେରେଂ ଯାତ୍ରା ପଡ଼ିଆଠାରେ 5 ଏକର ସରକାରୀ ଜାଗା ଅଛି, ସେଠି ଆମ ବ୍ଲକ ତରଫରୁ କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି ଘର, ବିଜୁ ଯୁବ ବାହିନୀ ଘର, ସେ ମହିଳା ମିଶନ ସଶକ୍ତି ଘର, ତାପରେ ଗୋଟେ ଖଳା ବି ସେ ସେଠି ହେଇଛି, ସେଠି ମନ୍ଦିର ଫନ୍ଦିର ଅଛି, ପାର୍କ ବି ହୋଇଗଲାଣି, ଆମ ଲୋକାଲ ପାର୍କ ଯେଉଁଟା ହେବା କଥା ସେ ଲୋକାଲ ପାର୍କ ହୋଇଗଲାଣି। ତେଣୁ ଯଦି ଆମର 85 ଘରଟି ସେଠି ହୁଏ ତାହେଲେ ଆମ ଗ୍ରାମବାସୀ ବହୁତ ଉପକୃତ ହେବୁ, ସେଇଥିପାଇଁ ଆମମାନେ ଏ ଧାରଣାରେ ବସିଛୁ।